ହ୍ୟାଲୋ ଫ୍ରେଣ୍ଡସ୍, କେସିଜେ ଭାଇରାଲ ତରଫରୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ନବବର୍ଷର, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଖୁସିରେ ରୁହ ଏଇ ନୂଆ ବର୍ଷରେ 2020ରେ। ଫ୍ରେଣ୍ଡସ୍, ତୁମେ 2020ର ପ୍ରଥମ ଦିନ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖିଛ ନା? ଠିକ୍ ଏମିତି ସ୍ୱପ୍ନ ତୁମେ 2019ର ପ୍ରଥମ ଦିନ ମଧ୍ୟ ଦେଖିଥିଲ। ଏମିତି କରିବି, ସେମିତି କରିବି, ଏତିକି ଏମିତି ରେଜଲ୍ଟ ଆଣିବି, ଏତେ ଟଙ୍କା କମାଇବି, ଲାଇଫରେ ସକ୍ସେସ୍ ହେଇକି ଦେଖେଇବି ଏଇ ବର୍ଷ। କିନ୍ତୁ କିଛି ବି ହେଲା ନାହିଁ। ଜିମ୍ ଯାଇକି ସିକ୍ସ ପ୍ୟାକ୍ ବନାଇବି ଏଇ ବର୍ଷ ଭିତରେ, କିନ୍ତୁ କିଛି ବି ହେଲା ନାହିଁ। କାହିଁକି ଜାଣିଛନ୍ତି ଫ୍ରେଣ୍ଡସ୍? ତୁମେ କହିବ କାଲିକି କରିବି, ନା ନା ତା ପରଦିନ କରିବି, ନା ଏଇ ମାସଟା ଯାଉ, ଏଇ ମାସଟା ପରେ କରିବି, ନାଇଁ ନାଇଁ ଏଇ ମାସଟା ଯାଉ, ଏଇ ମାସଟା ପରେ କରିବି। ଏମିତି କହି କହି ଫ୍ରେଣ୍ଡସ୍ ପୁରା ବର୍ଷେ ବିତିଗଲା, କିଛି ବି ହେଲା ନାହିଁ। ଫ୍ରେଣ୍ଡସ୍, କାଲି ପରେ, କାଲି ପରେ ଫ୍ରେଣ୍ଡସ୍ କୁହନ୍ତୁ ନାହିଁ। କାଲିର କାମକୁ ଆଜି କରନ୍ତୁ, ଏବେର କାମକୁ ଏବେ ହିଁ କରିନିଅନ୍ତୁ। ଯଦି ତୁମ ପାଖରେ ଟାଇମ୍ ଅଛି, ତାହେଲେ ତା ପରଦିନର କାମ ବି ଏବେ ହିଁ କରିନିଅନ୍ତୁ। ଫ୍ରେଣ୍ଡସ୍, ଟାଇମ୍ ମ୍ୟାନେଜମେଣ୍ଟ ଜାଣିଗଲ ନା, ତୁମକୁ ଲାଇଫରେ ସକ୍ସେସ୍ ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଯିଏ କହିବ ପଛେ, ବିତିଯିବ ତାର ବର୍ଷେ। ଯିଏ କହିବ ଆଜି, ଜିତିଯିବ ସେ ବାଜି। ତ ଫ୍ରେଣ୍ଡସ୍, ସକ୍ସେସ୍ ହେବା ପାଇଁ ପରିଶ୍ରମ କରିଚାଲନ୍ତୁ। ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କେସିଜେ ଭାଇରାଲ ଅଛି। ତ ଫ୍ରେଣ୍ଡସ୍, କେସିଜେ ଭାଇରାଲର ଟାର୍ଗେଟ୍ ହେଲା 1 ଲାଖ ସବସ୍କ୍ରାଇବର। ହେଲା ପରେ କେସିଜେ ଭାଇରାଲ ତା'ର ଫେସ୍କୁ ଆପଣଙ୍କ ସାମ୍ନାରେ ଦେଖାଇବ। ତ ଫ୍ରେଣ୍ଡସ୍, 2021 ସୁଦ୍ଧା ଆପଣ ତା'ର ଟାର୍ଗେଟକୁ ପୂରଣ କରିଦିଅନ୍ତୁ ଏବଂ କେସିଜେ ଭାଇରାଲକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, କେସିଜେ ଭାଇରାଲକୁ ଏମିତି ସପୋର୍ଟ ସବୁବେଳେ କରିଚାଲନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଜୟ ଜଗନ୍ନାଥ। କେସିଜେ ଭାଇରାଲ ସାଇନିଂ ଆଉଟ୍। ଫ୍ରେଣ୍ଡସ୍, ଟିକେ ରୁହ, ଟିକେ ରୁହ। ଫ୍ରେଣ୍ଡସ୍, ଗୋଟେ କଥା କହିବି। ଚ୍ୟାନେଲକୁ ସବସ୍କ୍ରାଇବ୍ ଜଣେ ଥରେ ହିଁ କରିପାରିବ। ଫ୍ରେଣ୍ଡସ୍, ଆପଣ ଯଦି ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦେଇଛନ୍ତି, ତ ଫ୍ରେଣ୍ଡସ୍ ଆଉ କରିବା ଦରକାର ନାହିଁ। ରେଡ଼୍ କଲର୍ ସିମ୍ବଲଟି ଯଦି ହ୍ୱାଇଟ୍ ହେଇଯାଇଛି, ତ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ କରିବାକୁ ପଡ଼ିବ ନାହିଁ। ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି।